ଯଦି ଆପଣ ଚାହୁଁଛନ୍ତି ଆମର ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ଆମ ସହିତ ଆପଣ ଯୋଡ଼ି ରହିପାରିବେ। ପାଣି ଶରୀର ପାଇଁ ବହୁତ ଲାଭଦାୟକ। କେହି କେହି ଜାଣିନଥିବେ ପାଣି ଆମ ଶରୀର ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ। ଜାଣନ୍ତୁ ପାଣି ପିଇବାର 10ଟି ଫାଇଦା। ପ୍ରଥମ ଫାଇଦାଟି ହେଉଛି, ଏହା ଶରୀରରେ ଅମ୍ଳଜାନ ପହଞ୍ଚାଇଥାଏ। ରକ୍ତରେ 90 ଭାଗରୁ ଅଧିକ ଜଳ ରହିଥାଏ ଏବଂ ରକ୍ତ ଶରୀରର ବିଭିନ୍ନ ଅଂଶକୁ ଅମ୍ଳଜାନ ପରିବହନ କରିଥାଏ। ତେବେ ଦ୍ୱିତୀୟଟି ହେଉଛି, ଏହା ଚର୍ମକୁ ସୁସ୍ଥ ଓ ସୁନ୍ଦର ରଖେ। ଜଳହୀନତା ଫଳରେ ଚର୍ମ ରୋଗ ଦେଖାଦେଇଥାଏ ଓ ଚର୍ମ ଅକାଳରେ କୁଞ୍ଚିତ ହୋଇଯାଇଥାଏ। ତୃତୀୟ ଫାଇଦାଟି ହେଉଛି, ଏହା ଶରୀରର ତାପମାତ୍ରା ନିୟନ୍ତ୍ରଣ କରେ, ଯାହାଦ୍ୱାରା ଆପଣଙ୍କ ଶରୀରର ବ୍ଲଡ଼ ପ୍ରେସରକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ତେବେ ଚତୁର୍ଥ ଫାଇଦାଟି ହେଉଛି, ପାଚନ ପ୍ରଣାଳୀ ମଧ୍ୟ ଏହା ଉପରେ ଜଳ ନିର୍ଭର କରିଥାଏ। ପାଣି ଖାଦ୍ୟ ହଜମ କରିବାରେ ମଧ୍ୟ ସାହାଯ୍ୟ କରିଥାଏ, ଯାହାଦ୍ୱାରା ଆପଣଙ୍କର ପାଚନ ତନ୍ତ୍ରଟି ସୁଦୃଢ଼ ରହିଥାଏ। ପଞ୍ଚମଟି ହେଉଛି, ଏହା ଶରୀରରୁ ବର୍ଜ୍ୟବସ୍ତୁ ଏବଂ ବିଷାକ୍ତ ପଦାର୍ଥ ନିଷ୍କାସିତ କରି ଦେହକୁ ସୁସ୍ଥ ରଖିଥାଏ। ତେବେ 6 ନମ୍ବର ଫାଇଦାଟି ହେଉଛି, ଏହା ରକ୍ତଚାପ ବଜାୟ ରଖିବାରେ ସାହାଯ୍ୟ କରେ। ସପ୍ତମଟି ହେଉଛି, ବୃକ୍କ କ୍ଷତିଗ୍ରସ୍ତ ହେବାରୁ ରକ୍ଷା କରିଥାଏ ଏବଂ ମୂତ୍ରମାର୍ଗ ପରିଷ୍କାର ତଥା ସଂକ୍ରମଣ ମୁକ୍ତ ରଖିଥାଏ। ଅଷ୍ଟମଟି ହେଉଛି, ବ୍ୟାୟାମ ସମୟରେ କାର୍ଯ୍ୟଦକ୍ଷତା ବଢ଼ାଇଥାଏ ଏବଂ ଓଜନ ହ୍ରାସ କରିଥାଏ। ତେବେ ନବମ ଫାଇଦାଟି ହେଉଛି, ଏହା ମସ୍ତିଷ୍କ, ସୁଷୁମ୍ନା କାଣ୍ଡ ଏବଂ ଇନ୍ଦ୍ରିୟ ଗୁଡ଼ିକ ପାଇଁ ଗଦି ପରି କାମ କରେ ଏବଂ ଏହା ଗଣ୍ଠିକୁ ଘର୍ଷଣ ମୁକ୍ତ ରଖେ। ଗଣ୍ଠି ଭିତରେ ଦେଖାଦେଉଥିବା କୋମଳାସ୍ଥି ଏବଂ ମେରୁଦଣ୍ଡର ହାଡ଼ ଗୁଡ଼ିକ 80 ଭାଗ ଜଳ ଧାରଣ କରେ। ଦୀର୍ଘ ସମୟ ଧରି ହାଇଡ୍ରେସନ୍ ବା ଜଳହୀନତା ଫଳରେ ଗଣ୍ଠିର ଆଘାତ ସମ୍ଭାଳିବା କ୍ଷମତା କମିଯାଇପାରେ, ଫଳରେ ଗଣ୍ଠି ବ୍ୟଥା ଦେଖାଦେଇପାରେ। ତାହେଲେ ପାଣି ପିଇବା ଦ୍ୱାରା ଆପଣଙ୍କର ଏହିଭଳି କିଛି ସମସ୍ୟା ଦୂର ହୋଇଥାଏ। ଆସନ୍ତୁ ଜାଣିବା ଶେଷ ବା 10ମ ଫାଇଦାଟି କ'ଣ। ଏହା ଲାଳ ଓ ଛେପ ସୃଷ୍ଟି କରିଥାଏ। ଲାଳ ଆମ ଖାଦ୍ୟର ହଜମ କରିବାରେ ସାହାଯ୍ୟ କରେ ଏବଂ ପାଟି, ନାକ ଏବଂ ଆଖିକୁ ଆର୍ଦ୍ର ରଖେ ବା ଓଦାଳିଆ ରଖେ। ଏହା ଘର୍ଷଣ ଓ କ୍ଷୟକ୍ଷତି ପ୍ରତିହିତ କରିଥାଏ। ପାଣି ପିଇଲେ ପାଟି ପରିଷ୍କାର ହୋଇଥାଏ। ଏହା ହ୍ୟାଙ୍ଗଓଭର ଆଶଙ୍କା ମଧ୍ୟ କମ୍ କରେ। ତାହେଲେ ଆସନ୍ତୁ ଜାଣିବା ତମ୍ବା ପାତ୍ରରେ ପାଣି ପିଇବା ଦ୍ୱାରା ଆମର କେଉଁ କେଉଁ ଫାଇଦା ହୋଇଥାଏ। ତମ୍ବା ପାତ୍ରରେ ରଖାଯାଇଥିବା ପାଣି ସମ୍ପୂର୍ଣ୍ଣ ଭାବେ ଶୁଦ୍ଧ ହୋଇଥାଏ। ଏହା ଡାଇରିଆ ଓ ଅନ୍ୟ ରୋଗ ସୃଷ୍ଟି କରୁଥିବା ଜୀବାଣୁକୁ ନଷ୍ଟ କରିଦେଇଥାଏ। ଯଦି ଆପଣ ରାତିସାରା କିମ୍ବା 4ରୁ 5 ଘଣ୍ଟା ଧରି ପାଣିକୁ ତମ୍ବା ପାତ୍ରରେ ରଖନ୍ତି, ତାହେଲେ ସେଥିରେ ତମ୍ବାର ଗୁଣ କିଛି ପରିମାଣରେ ଆସିଯାଇଥାଏ। ଯଦି ଆପଣ ତମ୍ବା ପାତ୍ରରେ ପାଣି ରଖି ପିଉଛନ୍ତି, ତାହେଲେ ଆପଣଙ୍କର ଆର୍ଥରାଇଟିସ୍ ସମସ୍ୟା ଭୋଗୁଥିବା ଲୋକେ ଉପକାର ପାଇଥାନ୍ତି। ସେହିପରି ଏଥିରେ ଥିବା ଆଣ୍ଟିଅକ୍ସିଡାଣ୍ଟ କର୍କଟ ସହ ଲଢ଼ିବାରେ କ୍ଷମତା ବୃଦ୍ଧି କରିଥାଏ। ଆମେରିକାନ କ୍ୟାନ୍ସର ସୋସାଇଟି ଅନୁସାରେ ତମ୍ବା ପାତ୍ରରୁ ପାଣି ପିଇଲେ କର୍କଟ ରୋଗ ବିସ୍ତାର ହେବାର ଆଶଙ୍କା କମିଥାଏ। ତମ୍ବା ପାତ୍ରରୁ ପାଣି ପିଇଲେ ପେଟ ସମ୍ବନ୍ଧୀୟ ସବୁ ପ୍ରକାର ସମସ୍ୟା ଦୂର ହୋଇଥାଏ। ପେଟ ଦରଜ, ଗ୍ୟାସ୍, କୋଷ୍ଠକାଠିନ୍ୟ, ଏସିଡିଟିରୁ ମଧ୍ୟ ଉପଶମ ମିଳିଥାଏ। ଏହା ଛଡ଼ା ତମ୍ବା ପାତ୍ରର ପାଣି ଯକୃତ ଓ ବୃକ୍କକୁ ସୁରକ୍ଷିତ ରଖିଥାଏ। ସଂକ୍ରମଣରୁ ଏହା ରକ୍ଷା କରେ। ଏଥିରେ ଥିବା ମିନେରାଲ୍ସ ଥାଇରଏଡ୍ ରୋଗ ଦୂର ପାଇଁ ଉପଯୋଗୀ ହୋଇଥାଏ। ତମ୍ବାରେ ଥିବା ଆଣ୍ଟିଅକ୍ସିଡାଣ୍ଟ ଅକାଳ ବାର୍ଦ୍ଧକ୍ୟକୁ ମଧ୍ୟ ରୋକିବାରେ ସାହାଯ୍ୟ କରିଥାଏ। ଯଦି ଏହି ଟିପ୍ସଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଡେଫିନେଟଲି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ମୁଁ ଆପଣଙ୍କ ପାଖକୁ ନେଇ ଆସିବି ଆଉ କିଛି ଟିପ୍ସ, ଯାହାଦ୍ୱାରା ଆପଣଙ୍କ କିଛି ଉପକାରରେ ଆସିଯାଇପାରିବ। ତ ସେଥି ପର୍ଯ୍ୟନ୍ତ ମୁଁ ରହୁଛି। ଧନ୍ୟବାଦ ଭିଡ଼ିଓ ଦେଖିଥିବାରୁ। Tata, bye bye.